ଏ ଭିତରେ ରାଜ୍ୟରେ କିଛି ଅଭାବନୀୟ ଘଟଣା ହେଇଛି। କ୍ୟାବିନେଟ୍ ମନ୍ତ୍ରୀଙ୍କର ହତ୍ୟା ହେଇଛି। ଗତ 29 ଜାନୁଆରୀରେ ଗୋଟିଏ ଦୁଃଖଦ ଖବର ଓଡ଼ିଶା ଜାଣିଲା। ରାଜନୀତିରେ ହିଂସାର ସ୍ଥାନ ନାହିଁ, କିନ୍ତୁ ସେତେବେଳେ ସମସ୍ତଙ୍କୁ ହତବାକ କରିଲା। ଆଜି ପର୍ଯ୍ୟନ୍ତ କାହା ପାଖରେ ୟାର ସୁରାକ ନାହିଁ ଯେ ହତ୍ୟାକାରୀ ପୋଲିସ କାହିଁକି ହେଲା। ଜଣେ କର୍ତ୍ତବ୍ୟରତ ପୋଲିସ ଅଧିକାରୀ ସରକାରୀ ବନ୍ଧୁକରେ ମନ୍ତ୍ରୀଙ୍କୁ ଅତି ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ ନିର୍ମମ ହତ୍ୟା କରିବା, ଆଉ ତାର ସପ୍ତାହେ ପରେ ବି ଡିଜି କହିବା ଜଗନ୍ନାଥ ହିଁ ଭରସା, ଇଏ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିର ସୂଚନା ଦେଉଛି। ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗର ମନ୍ତ୍ରୀ, ଓଡ଼ିଶାର ସବୁ ଲୋକଙ୍କର କୌଣସି ଦୁଃଖଦ ଘଟଣା ପରେ ସମବେଦନା ହେବା ସ୍ୱାଭାବିକ। ସ୍ୱର୍ଗୀୟ ନବ ଦାସଙ୍କର ମୃତ୍ୟୁରେ ସମବେଦନା ପ୍ରକାଶ ସମସ୍ତେ କଲେ, ମୁଖ୍ୟମନ୍ତ୍ରୀ ବି କଲେ, କିନ୍ତୁ ନବ ଦାସ ନାଗରିକ ସହ ରାଜ୍ୟର ଜଣେ ପ୍ରଭାବଶାଳୀ କ୍ୟାବିନେଟ୍ ମନ୍ତ୍ରୀ ଥିଲେ। ଗୃହମନ୍ତ୍ରୀ ଭାବେ ନୀରବତା ଅବଲମ୍ବନ କରିବା, ଡିଜି ମହାପ୍ରଭୁଙ୍କ ନାଁରେ ଖସିଯିବାର ବାତାବରଣ ତିଆରି କରିବା, ଆଉ ଯେଉଁ ଭଳିଆ ଭାବେ ଗଣମାଧ୍ୟମରୁ ମୁଁ ଦୂରରୁ ଦେଖୁଛି ୟାର ସୂଚନା ସବୁ, ଯେ ଅନୁସନ୍ଧାନର ଗତି କ'ଣ, କମିଶନ ଆକ୍ଟରେ ସମ୍ମାନନୀୟ ନ୍ୟାୟାଧୀଶଙ୍କୁ ନିଯୁକ୍ତି କରାଯାଇନି। ଓଡ଼ିଶା ସରକାର ହାଇକୋର୍ଟର ରେଜିଷ୍ଟ୍ରାରଙ୍କ ପାଖକୁ ଚିଠି ଲେଖିଲେ, ହାଇକୋର୍ଟ ଜଣେ ମାନ୍ୟବର ଅବସରପ୍ରାପ୍ତ ନ୍ୟାୟାଧୀଶଙ୍କୁ ଦାୟିତ୍ୱ ଦେଲେ, ତାଙ୍କର ଅଧିକାର କ'ଣ ତା ବିଷୟରେ ସ୍ପଷ୍ଟତା ନାହିଁ। ଆଉ ମଝିରେ ମଝିରେ ମୁଁ କିଛି ଲୋକମାନଙ୍କର ବକ୍ତବ୍ୟକୁ ଦେଖୁଛି ଯେ ଅନୁସନ୍ଧାନ ଚାଲିଛି, କ୍ରାଇମବ୍ରାଞ୍ଚ ଅନୁସନ୍ଧାନ କରୁଛି। ଇଏ ବିଶ୍ୱସନୀୟ ନୁହେଁ। ଇଏ ପ୍ରମାଣିତ କରୁଛି ଓଡ଼ିଶାରେ ଲଲେସନେସ୍ ବଢ଼ୁଛି। ଇଏ କେବଳ ଗୋଟିଏ କଥା ନୁହେଁ, ୱାନ୍ ଅଫ୍ ଇନସିଡେଣ୍ଟ ନୁହେଁ, ଏ ଗୋଟେ ଗମ୍ଭୀର କଥା ହିଁ। କିନ୍ତୁ 2 ଦିନ ତଳେ ଆଉ ଗୋଟେ ବିଚିତ୍ର କଥା ସାମ୍ନାକୁ ଆସିଲା। ବାଲେଶ୍ୱର ଜିଲ୍ଲାରେ ବାଲି ମାଫିଆମାନଙ୍କୁ ଅକଟ କରିବା ପାଇଁ ଗଲାବେଳେ ଉପଜିଲ୍ଲାପାଳ ଆଉ ତାଙ୍କର ଚାଳକଙ୍କ ଉପରେ ଆକ୍ରମଣ ହେବା, ଇଏ କେଉଁ ପ୍ରକାର ଶାସନ ବ୍ୟବସ୍ଥାର ସୂଚନା ଦେଉଛି? ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତା ମାନେ ଲ ଏନଫୋର୍ସମେଣ୍ଟ ଏଜେନ୍ସି ତା ମୂଳ କାମରେ ନାହିଁ। ଏଇଠି ଶିକାର କେଉଁମାନେ ହେଉଛନ୍ତି ଦେଖନ୍ତୁ, କ୍ୟାବିନେଟ୍ ମନ୍ତ୍ରୀ, ଉପଜିଲ୍ଲାପାଳ, ନାଗରିକମାନଙ୍କ କଥା ଛାଡ଼ି ଦିଅନ୍ତୁ। ପ୍ରତିଦିନ ଆପଣମାନେ ଓଡ଼ିଶାର କେଉଁ ଗୋଟିଏ ଗାଁରୁ ଘଟୁଥିବା ଅଭାବନୀୟ ଘଟଣାକୁ ରିପୋର୍ଟ କରୁଛନ୍ତି। ତାକୁ ଯଦି ଆମେ ତାଲିକା କରିବା, ଗୋଟେ ବହୁତ ବଡ଼ ପୁସ୍ତିକା ହେବ, ସପ୍ତାହକୁ ଗୋଟିଏ ଗୋଟିଏ ପୁସ୍ତିକା ହେବ। ମୋ 3ଟି ଘଟଣା ଆହୁରି ବହୁତ ୟାଠୁ ଗମ୍ଭୀର ବିଷୟକୁ ଆପଣଙ୍କ ମାଧ୍ୟମରେ ସମାଜର ଲୋକଲୋଚନକୁ ଆଣିବା ପାଇଁ ଚାହୁଁଛି ଯେ ଓଡ଼ିଶାର ଡିରେକ୍ସନ୍ କ'ଣ, ଏ ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶାର ଗତି କୁଆଡ଼େ, କ'ଣ ଚାହୁଁଛନ୍ତି ଶାସକ ଦଳରେ ବସିଥିବା ବଡ଼ ପଣ୍ଡାମାନେ। ଏଠି ତ କୁହାଯାଉଛି ଶାସନ କିଏ ଚଲାଉଛି। ଧୀରେ ଧୀରେ ପ୍ରତିଦିନ ଗୋଟିଏ ଗୋଟିଏ ନୂଆ ନୂଆ ଭିଡ଼ିଓ ଆସୁଛି, ଶାସନକର୍ତ୍ତା କିଏ ତାର ପ୍ରମାଣ ଦେଉଛି। ଗତ 2021ରେ ମାହାଙ୍ଗାରେ କୁଳମଣି ବରାଳଙ୍କର ହତ୍ୟା ହେଲା। ପରିବାର ତରଫରୁ ସ୍ଥାନୀୟ ଲୋକପ୍ରତିନିଧି ଯିଏ ସେତେବେଳେ ମନ୍ତ୍ରୀ ଥିଲେ ତାଙ୍କୁ ଉପରେ ସନ୍ଦେହ ପ୍ରକାଶ କରିକି ତାଙ୍କୁ ତାଙ୍କ ନାଁ ଏଫଆଇଆର୍ ରଖାଗଲା। ସ୍ଥାନୀୟ ପୋଲିସ ଏଫଆଇଆର୍ରେ ନାଁ ରଖିଲା ନାହିଁ। କୋର୍ଟକୁ, ଜେଏମ୍ଏଫ୍ସି କୋର୍ଟକୁ ନିର୍ଦ୍ଦେଶ ଦେବା ପାଇଁ ପଡ଼ିଲା 25/8/2021ରେ ଯେ ଅନୁସନ୍ଧାନକୁ ଆଉ ଥରେ କର, ସେ ମନ୍ତ୍ରୀଙ୍କ ନାଁ, ପ୍ରତିନିଧିଙ୍କ ନାଁକୁ, ପରିବାରର ଯେଉଁ ଅଭିଯୋଗ ଅଛି ତାକୁ ତଦାରଖ କର, କୋର୍ଟକୁ କହିବା ପାଇଁ ପଡ଼ିଲା। ଚେତା ପଶୁନେଇ। ମୁଁ କିଛି ସାଙ୍କେତିକ ଘଟଣା ଉଲ୍ଲେଖ କରୁଛି। 6/12/2022ରେ ଓଡ଼ିଶାର ମାନ୍ୟବର ହାଇକୋର୍ଟ ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ ଆଦିବାସୀ ପିଲାର ମୃତ୍ୟୁ ବେଳେ ଆନନ୍ଦ ଟପୋଙ୍କ ହତ୍ୟା ନେଇକି ତାଙ୍କ ବାପା ନିଶ୍ଚିତ ଭାବେ ଭୁବନେଶ୍ୱରରେ ହତ୍ୟା ହେଲା, ଆତ୍ମହତ୍ୟା ହେଲା ବୋଲି ପୋଲିସ କହୁଛି। ଏଠିକାର ଲୋକାଲ ଥାନାକୁ ଯାଇଥିଲେ, ନିଶ୍ଚିତ ଭାବେ ଏଠିକାର ଯିଏ ଜିଲ୍ଲାର ପୋଲିସ ଅଧିକାରୀ ତାଙ୍କୁ ଭେଟି ହେଇଥିବେ। କମିଶନରେଟ୍ ପୋଲିସକୁ ଅଧିକାର ଦିଆଯାଇଛି ଡିଜିଙ୍କ ସମକକ୍ଷ, ସେ ନିଜେ ଗୁଡ଼ାଏ କଥାକୁ ହସ୍ତକ୍ଷେପ କରିପାରିବେ, ତାଙ୍କୁ ବି ଭେଟିଥିବେ, ଗୃହ ସଚିବଙ୍କୁ ଭେଟିଥିବେ, ଗୃହମନ୍ତ୍ରୀଙ୍କୁ ଭେଟିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଚେଷ୍ଟା କରିଥିବେ। ବିଫଳ ହେବା ପରେ ହାଇକୋର୍ଟକୁ ଗଲେ। ହାଇକୋର୍ଟ କହିଲା ସେ ଥାନା ଅଧିକାରୀଙ୍କୁ ବର୍ଷେ ପର୍ଯ୍ୟନ୍ତ କାମରେ ରଖ ନାହିଁ, ହାଇକୋର୍ଟ କହିଲା। ତାପରେ ଏଫଆଇଆର୍ ହେଲା, ଇନକ୍ୱାରି ସେ ଡିରେକ୍ସନକୁ ଯିବାର କଥା ହେଲା। 2 ଦିନ ତଳେ ଆହୁରି ଗୋଟେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଜଣେ ଓଡ଼ିଆ ଝିଅ ଜଣେ ପ୍ରଭାବଶାଳୀ ବିଧାୟକଙ୍କ ଉପରେ ହାଇକୋର୍ଟର ଦ୍ୱାରସ୍ଥ ହେଲେ। ଆଗରୁ ପୋଲିସ ପାଖକୁ ଯାଇଥିଲେ, ପୋଲିସ ତାଙ୍କ ଗୁହାରି ଶୁଣିଲା ନାହିଁ, କାରଣ ସେ ଶାସକ ଦଳର ବିଧାୟକ। ବିଭିନ୍ନ ପ୍ରକାର ଅଭିଯୋଗ ତାଙ୍କର ଅଛି, ସେ ଅଭିଯୋଗ ଗୁଡ଼ିକ ସବୁ ଗଣମାଧ୍ୟମ ଛପେଇଲାଣି। ମୂଳ କଥା ହେଲା ସେ ଅଭିଯୋଗକୁ ପୋଲିସ ଗ୍ରହଣ କଲା ନାହିଁ, କୋର୍ଟକୁ ହସ୍ତକ୍ଷେପ କରିବା ପଡ଼ିଲା, ମାନ୍ୟବର ହାଇକୋର୍ଟ ହସ୍ତକ୍ଷେପ କଲେ, ପୋଲିସ ମକଦ୍ଦମା ରୁଜୁ କରିଛି। କ'ଣ ଚାଲିଛି ଓଡ଼ିଶାରେ? କାହା ହାତରେ ଶାସନ ବ୍ୟବସ୍ଥା ଅଛି? କିଏ ଚଲାଉଛି? ଏଗୁଡ଼ିକ ଆଜି ଓଡ଼ିଆ ଲୋକମାନଙ୍କ ଭିତରେ, ଓଡ଼ିଶାବାସୀଙ୍କ ଭିତରେ ଗଭୀର ଆଲୋଡ଼ନ ସୃଷ୍ଟି କରିଛି। ଆଇନ ଶୃଙ୍ଖଳା ବ୍ୟବସ୍ଥା ରାଜ୍ୟରେ ବିପର୍ଯ୍ୟସ୍ତ ହେଇଛି। ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗର ମନ୍ତ୍ରୀ, ୟା ବିଷୟରେ ସଚେତନ ହେବାର ଆବଶ୍ୟକତା ଅଛି, ଦାୟିତ୍ୱ ନେବାର ଆବଶ୍ୟକତା ଅଛି। ଲୋକତନ୍ତ୍ରରେ ଜନମତକୁ ସମ୍ମାନ କରିବାର ଆବଶ୍ୟକତା ଅଛି। ଦାୟିତ୍ୱ ମିଳିଛି ମାନେ ଜାଗିର ମିଳିନାହିଁ। ଆମେ ଯାହା ଚାହିଁମୁ ତାହା କରିବୁ, ଯାହାକୁ ଯେମିତି ବ୍ୟବହାର କରିବୁ। ମୁଁ ଏଗୁଡ଼ିକ ଚର୍ଚ୍ଚିତ ହେଇସାରିଥିବା ଲୋକଲୋଚନରେ ଥିବା ଘଟଣା ଗୁଡ଼ିକୁ ଉଲ୍ଲେଖ କରିଲି। ମୁଁ ଏନ୍ସିଆର୍ବିର ରିପୋର୍ଟ କଥା ଉଲ୍ଲେଖ କରୁନାହିଁ, ଓଡ଼ିଶାରେ ଝିଅ ମା ଭଉଣୀମାନଙ୍କର ଅବସ୍ଥା କଥା ଉଲ୍ଲେଖ କରୁନାହିଁ। ଆଜି ନବ ଦାସଙ୍କର ହତ୍ୟାକାଣ୍ଡ, ବାଲେଶ୍ୱରରେ ଉପଜିଲ୍ଲାପାଳଙ୍କୁ ପଥରରେ ଛେଚିଦେବା ଦୁର୍ବୃତ୍ତମାନଙ୍କ ଦ୍ୱାରା, 3ଟି କେସ୍କୁ କୋର୍ଟକୁ ହସ୍ତକ୍ଷେପ କରିବା ପାଇଁ ପଡ଼ିବ ଏଫଆଇଆର୍ ନେବା ପାଇଁ। ତେଣୁ ଆଦିବାସୀ ବାପା ତାର ପୁଅର ହତ୍ୟା ପରେ ଅଭିଯୋଗ କରିପାରିବ ନାହିଁ। ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରୁଥିବା ଲୋକର ହତ୍ୟା ପରେ ତାର ପରିବାର ଲୋକ ଅଭିଯୋଗ କଲେ ଏଫଆଇଆର୍ରେ ନାଁ ଆସିବ ନାହିଁ। ଯୌନ ବ୍ୟଭିଚାରରେ ସଂଶ୍ଳିଷ୍ଟ ଥିବା ଶାସକ ଦଳର ପ୍ରଭାବଶାଳୀ ବିଧାୟକଙ୍କ ନାଁରେ ଲୋକାଲ ପୋଲିସ ଅଭିଯୋଗ ନେବ ନାହିଁ। ଇଏ ଓଡ଼ିଶାର ଶାସନ ବ୍ୟବସ୍ଥାର ନମୁନା ପ୍ରକଟ କରୁଛି। ଭାରତୀୟ ଜନତା ପାର୍ଟିର ମୁଁ ବିରୋଧୀ ଦଳ ନେତା, ରାଜ୍ୟର ନେତୃମଣ୍ଡଳୀ, ସଭାପତି ଏମାନଙ୍କର ସାଙ୍ଗରେ ଆଲୋଚନା ବି କରିଛି। ପାର୍ଟି ବିଜେପି ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବେ ୟା ସମ୍ପର୍କରେ ରାଜ୍ୟରେ ଜନଜାଗରଣ ତିଆରି କରିବ। ଧନ୍ୟବାଦ। ସାର୍, ଅନେକ ବିଜନେସ୍ ଲିଙ୍କେଜ୍ ହେଉଛି, ପଲିଟିକାଲ ମର୍ଡ଼ର, ବିଜନେସ୍କୁ ଲିଙ୍କ କରିକି ମର୍ଡ଼ର ହେଉଛି, ଏମିତି ବି ଅନେକ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି। ସେ ଦିଗରେ ତଦନ୍ତ ହେଉନାହିଁ। ଯେଉଁ ତଦନ୍ତ ସେଥିପାଇଁ ଆପଣ କ୍ରାଇମବ୍ରାଞ୍ଚ ଯେଉଁକୁ ଗ୍ରହଣ ନ କରିକି ସିବିଆଇ ଦାବି କରୁଛନ୍ତି। ବିଷୟ ଦେଖନ୍ତୁ, ଗ୍ରହଣ କରିବାର ନଥିଲା, ବିଷୟ ନୈତିକତାର ଥିଲା। ଯେହେତୁ ଏଇଠି ପୋଲିସ ବିଭାଗର ଜଣେ ଏଏସ୍ଆଇ ସ୍ତରର ଲୋକ ସ୍ପଷ୍ଟ ଦିବା ଲୋକରେ ସରକାରୀ ବନ୍ଧୁକରୁ ଗୁଳି ମାରିଲେ, ଏଇଟା କ'ଣ ଅପେକ୍ଷା କରିବା ଉଚିତ ନୁହେଁ ନୈତିକତା ଦୃଷ୍ଟିରୁ, ନ୍ୟାୟ ଦୃଷ୍ଟିରୁ, ଯେ ଗୋଟିଏ ତୃତୀୟ ପକ୍ଷ ଅନୁସନ୍ଧାନ କରୁ, କୋର୍ଟକୁ ଯାଇକି ମାନେ ଇନକ୍ୱାରି କରୁ। ୟାକୁ ରାଜନୀତିର ରଙ୍ଗ ଦିଆଗଲା। ନିଜେ ସେମାନେ ଲେଖିଥିଲେ ଯେ ହାଇକୋର୍ଟର ସିଟିଂ ଜଜ୍ ବି ହେବା ଦରକାର। ଯଦି ଗମ୍ଭୀର ଥାନ୍ତେ, ତାହେଲେ କେବଳ ହାଇକୋର୍ଟର ସିଟିଂ ଜଜ୍ ହିଁ ଲେଖିଥାନ୍ତେ। ତେଣୁ ଇନକ୍ୱାରି ପାଇଁ ଗମ୍ଭୀର ନୁହନ୍ତି। ଯେତେବେଳେ ନିଜେ ଇନକ୍ୱାରି ପାଇଁ ଗମ୍ଭୀର ନାହାନ୍ତି, ମୁଁ ଆଜି ଇନକ୍ୱାରିର ଆଜି ଦିନରେ ଗୁଣାତ୍ମକ ବିଷୟକୁ ଯାଉନାହିଁ। ଅନେକ ପ୍ରଶ୍ନ ଅଛି, ଯେଉଁ କଥା ଆପଣ ଉଠେଇଲେ। ଯଦି ଇନକ୍ୱାରିର ମୂଳ ଦୁଆଟା ହିଁ ଅସାମଞ୍ଜସ୍ୟ ଅଛି, ମାନେ ଗୋଟେ କଥା ଅଛି ଓଡ଼ିଆ ଢଗରେ, ତୁ ଗୁହାରି କରିବୁ ଯାହାକୁ, ମୁଁ ଗେରସ୍ତ କରିଛି ତାହାକୁ। ଏ ଓଡ଼ିଆ ଢଗ ଢମାଳି ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ତାଙ୍କର ଅନୁଯାୟୀ ମାନେ ବୁଝନ୍ତି ନ ବୁଝନ୍ତି ମୁଁ ଜାଣିନି, କିନ୍ତୁ ଏଇଟା ତ ଆମ ଲୋକ କଥା। ଏଇ ପାଇଁ ତ ଆପଣ ସମସ୍ତେ କାମରେ ଲାଗିଛନ୍ତି। ସନ୍ଦେହ ଏଇ ପାଇଁ ତ ତିଆରି ହେଇଛି। ତେଣୁ ଇନକ୍ୱାରି ଯେତେବେଳେ ଠିକ୍ ନାହିଁ, ତେଣୁ ଇଏ କଲା ସିଏ କଲା, ଆରେ ଯେତେବେଳେ ଇନକ୍ୱାରିକୁ ଯିବା ପୂର୍ବରୁ ପୂର୍ବାଗ୍ରହିତ ଆପଣ ଯେ ନାଇଁ, ଇନକ୍ୱାରିଟାକୁ ଏଇଭଳିଆ ହିଁ କରେଇବା, କ'ଣ କୁହାଯାଇପାରେ? କଭରଅପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି? ଦେଖନ୍ତୁ, ମୁଁ ତ ମୂଳ ଦୁଆ ଉପରେ କହିଲି। ତିନୋଟି କେସ୍ର ଉଦାହରଣ ମୁଁ ଆଜି ଆପଣଙ୍କୁ ଦେଲି। ହାଇକୋର୍ଟକୁ ଇଣ୍ଟରଭିନ୍ କରିବା ପାଇଁ ପଡ଼ୁଛି। ଏନ୍ସିଆରବି ରିପୋର୍ଟରେ ଲଗାତାର 3 ବର୍ଷ ହେଲା ମହିଳା ଉତ୍ପୀଡ଼ନର ନମୁନା ସାମ୍ନାକୁ ଆସିଛି। କର୍ତ୍ତବ୍ୟରତ ପ୍ରଶାସନିକ ଅଧିକାରୀକୁ ଗୁଣ୍ଡାମାନେ ବାଲେଶ୍ୱରରେ, ବାଲେଶ୍ୱରକୁ ଉପାନ୍ତ ଅଞ୍ଚଳ ନୁହେଁ, ମାନେ ପୋଲିସ ପ୍ରତି ଡର ଛାଡ଼ିଗଲାଣି। ପୋଲିସ ତ କାମରେ ନାହିଁ। ପୋଲିସକୁ ରାଜନୈତିକ ହାତବାରିସୀ କରିବାର ଚେଷ୍ଟା ହେଉଛି। ଓଡ଼ିଶା ବଡ଼ ଗମ୍ଭୀର ସ୍ଥିତିରେ ଅଛି।